ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଜନନୀ ପରିବାର ପକ୍ଷରୁ ମଦ ଦୋକାନ ବନ୍ଦ ପାଇଁ ଥାନାରେ ଅଭିଯୋଗ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକର ଜମ୍ଭୀରାଇ ପଞ୍ଚାୟତରେ ମିଶନ ଶକ୍ତିର ଗ୍ରୁପ ଏବଂ ଜନନୀ ପରିବାରର କର୍ମକର୍ତ୍ତାମାନେ ଆମ୍ଭ ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଉଚୁଳା ଘାଟି ପାଖରେ ରବୀନ୍ଦ୍ର ନିଶି, ଲାଳସିମିଳି ଗ୍ରାମର ପାଚୁ ମହାନ୍ତି, ଦ୍ୱାରିକା ହାଟ ପାଖରେ ନୂତନ ସିଂ ଆଦିବାସୀ ଚୋରା ମଦ ଭାଟି ଖୋଲି ପଞ୍ଚାୟତ ଖୋଳି ନଷ୍ଟ କରିଦେଲେଣି। ହାଟ ପାଖ ବିଦ୍ୟାଳୟ ପାଖରେ ମଦ ବିକ୍ରି। ଗାଁର ପରିବେଶରେ ମଦର ବନ୍ୟା ଚାଲିଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ ମଦ ପିଉଛନ୍ତି। ଆଗାମୀ ଦିନରେ ପିଲାମାନେ ପାଣି ବଦଳରେ ମଦ ବୋତଲ ଧରି ସ୍କୁଲକୁ ଯିବେ। ଘରେ ଘରେ ବିଶୃଙ୍ଖଳା, ଧାନ ଚାଉଳ କିଛି ରହୁନି ଘରେ। ସ୍ୱାମୀ ପିଲାମାନେ ମଦ ପିଇ ଘରେ ଡେଲି ମାଡ଼ ଗଣ୍ଡଗୋଳ କରୁଛନ୍ତି। କେତେବେଳେ ବି ଧନ ଜୀବନ ନଷ୍ଟ ହୋଇଯିବ। ସ୍ତ୍ରୀ ଝିଅ ରାସ୍ତାରେ ଚାଲି ପାରୁନାହାନ୍ତି। ଯୁବପିଢ଼ି ଚୋରି, ରାହାଜାନି, ରେପ୍, ମର୍ଡର ବଢ଼ି ଚାଲିଛି। ଚୋରା ମଦ ଭାଟିକୁ ବନ୍ଦ କରାଯାଉ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଯଦି ମଦ୍ୟ ଉପରେ କିଛି ରୋକ ଲଗାଯିବାର ଶତାଧିକ ମହିଳା ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।